ପରାଜୟକୁ ନେଇ ମୁମ୍ବାଇ ଇଣ୍ଡିଆନ୍ସ କୋଚ୍ କ୍ଷୁବ୍ଧ। ଚଳିତ ଆଇପିଏଲ୍ରେ ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ 5 ରନ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ଠାରୁ ପରାଜିତ ହୋଇଛି। ଏହି ପରାଜୟ ଫଳରେ ମୁମ୍ବାଇ ପ୍ଲେ-ଅଫ୍ରୁ ବାଦ୍ ପଡ଼ିବା ବିପଦ ଦେଖାଦେଇଛି। ଟିମ୍ର ପରାଜୟ ପରେ କୋଚ୍ ବହୁ ଅସନ୍ତୁଷ୍ଟ ଥିବା ଦେଖାଦେଇଛି। ଅସଲରେ ଟିମ୍ର ବୋଲରମାନେ ପୁଣି ଥରେ ଡେଥ୍ ଓଭରରେ ନିରାଶ କରିଥିଲେ। ଏହି କାରଣରୁ ଟିମ୍ର ବୋଲିଂ କୋଚ୍ ଶେନ୍ ବଣ୍ଡ କ୍ଷୁବ୍ଧ ହୋଇଛନ୍ତି। ସେ କହିଛନ୍ତି, ଟିମ୍ ବାରମ୍ବାର ଗୋଟିଏ ଭୁଲକୁ ଦୋହରାଉଛି। ମଙ୍ଗଳବାର ଖେଳାଯାଇଥିବା ମ୍ୟାଚ୍ରେ ମୁମ୍ବାଇକୁ ବିଜୟ ପାଇଁ ଅନ୍ତିମ ଓଭରରେ 11 ରନ୍ର ଆବଶ୍ୟକତା ଥିବାବେଳେ ଆହତ ସମସ୍ୟାରୁ ପ୍ରତ୍ୟାବର୍ତ୍ତନ କରିଥିବା ବାମହାତୀ ବୋଲର ମହସିନ୍ ଖାନ୍ ଆକର୍ଷଣୀୟ ବୋଲିଂ କରି ଲକ୍ଷ୍ନୌକୁ 5 ରନ୍ରେ ବିଜୟୀ କରାଇଥିଲେ। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ 17 ଓଭରରେ 127 ରନ୍ରେ 3 ୱିକେଟ୍ ହରାଇ ସଂଘର୍ଷ କରିଥିବା ବେଳେ ମୁମ୍ବାଇ ବୋଲରମାନେ ଶେଷ 3 ଓଭରରେ 54 ରନ୍ ବ୍ୟୟ କରିଥିଲେ। ଏହି ଅବସରରେ ମୁମ୍ବାଇ ପକ୍ଷରୁ 18ତମ ଓଭରରେ କ୍ରିସ୍ ଜୋର୍ଡାନ 24, 19ତମ ଓଭରରେ ଜେସନ୍ ବେରେଣ୍ଟସ୍ 15 ରନ୍ ଓ 20ତମ ଓଭରରେ ଆକାଶ ମଧୱାଲ 15 ରନ୍ ଦେଇଥିଲେ। ମ୍ୟାଚ୍ ପରେ ବଣ୍ଡ କହିଛନ୍ତି, ସବୁଠାରୁ ନିରାଶାଜନକ ବିଷୟ ହେଉଛି ଯେ ଯୋଜନା ସମ୍ପର୍କରେ ଆଲୋଚନା କରୁଛୁ, ପଡ଼ିଆରେ ତାହା କାର୍ଯ୍ୟକାରୀ ହୋଇପାରୁନାହିଁ। ମାର୍କସ୍ ଷ୍ଟୋଇନିସ୍ଙ୍କ ବିରୁଦ୍ଧରେ ବୋଲିଂ ପାଇଁ କରାଯାଇଥିବା ଯୋଜନା ମୁତାବକ ବୋଲିଂ କରାଯାଇ ନଥିଲା। ବଣ୍ଡ ଆହୁରି କହିଛନ୍ତି, ପ୍ରଥମ 15 ଓଭର ପର୍ଯ୍ୟନ୍ତ ବୋଲିଂ ଠିକ୍ ଥିଲା। ତାଙ୍କ ଇଚ୍ଛା ଅନୁସାରେ ବୋଲିଂ କରିଥିଲେ। ମାତ୍ର ଜଣେ ଖେଳାଳି ସେମାନଙ୍କ ଉପରେ ଚାପ ସୃଷ୍ଟି କରିଥିଲେ। ପୂର୍ବ ମ୍ୟାଚ୍ରେ ରସିଦ୍ ଖାନ୍ ମଧ୍ୟ ସେମାନଙ୍କ ସହିତ ଏପରି କରିଥିଲେ। ସେ ମ୍ୟାଚ୍ରେ ଟିମ୍ ହାରି ନଥିବା ବେଳେ ମଙ୍ଗଳବାରର ମ୍ୟାଚ୍ ହାରିଯାଇଥିଲା। ସେ କହିଛନ୍ତି, ଅନ୍ତିମ 3 ଓଭରରେ 54 ରନ୍ ବ୍ୟୟ କରିଥିବା କୌଣସି ପ୍ରକାରେ ଠିକ୍ ବୋଲି କୁହାଯିବ ନାହିଁ। ମୁମ୍ବାଇ ଇଣ୍ଡିଆନ୍ସକୁ ପ୍ଲେ-ଅଫ୍ ଖେଳିବା ପାଇଁ ଏବେ ପରବର୍ତ୍ତୀ ମ୍ୟାଚ୍ ଜିତିବାକୁ ହେବ। ଏହା ସହିତ ଅନ୍ୟ ଟିମ୍‌ଗୁଡ଼ିକର ସମୀକରଣ ଉପରେ ନିର୍ଭରଶୀଳ ହେବାକୁ ପଡ଼ିବ।